ନମସ୍କାର, ଦେଖୁଛନ୍ତି ଧରିତ୍ରୀ ଲାଇଭ। ଆପଣ ଯେମିତି ଦେଖିପାରୁଛନ୍ତି, ମୁଁ ଅଛି ଏବେ ଶ୍ରୀକ୍ଷେତ୍ର ଧାମ ପୁରୀରେ। ପୁରୀ ଶ୍ରୀମନ୍ଦିର ପାଇଁ ବିଶ୍ୱ ପ୍ରସିଦ୍ଧ ଅଟେ। କେବଳ ପୁରୀ ଶ୍ରୀମନ୍ଦିର ନୁହେଁ, ପୁରୀରେ ଆଉ ଗୋଟିଏ ବି ଜିନିଷ ପୁରୀକୁ ବିଶ୍ୱ ପ୍ରସିଦ୍ଧ କରିଥାଏ, ତାହା ହେଉଛି ଏଠାରେ ରହିଥିବା ଶତାଧିକ ମଠ। ତେବେ ଆଜି ମୁଁ ଆପଣଙ୍କୁ ଦେଖେଇବି ପୁରୀର କିଛି ପ୍ରସିଦ୍ଧ ମଠ ଏବଂ ତା'ର କିଛି ଇତିହାସ। ଆଉ ଆପଣ ତା ସହିତ ଜାଣିପାରିବେ ପୁରୀ ଶ୍ରୀମନ୍ଦିର ସହିତ ମଠଗୁଡ଼ିକର ସମ୍ପର୍କ କ'ଣ ରହିଛି। ଶ୍ରୀମନ୍ଦିର ଓ ଜଗନ୍ନାଥ ସଂସ୍କୃତି ବିଶ୍ୱ ଐତିହ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି। ଶ୍ରୀଜଗନ୍ନାଥ ମନ୍ଦିର ମଧ୍ୟରେ ଅଧିକାଂଶ ରୀତିନୀତି ଓ ଉତ୍ସବ ପାଳନ ସହିତ ମଠ ସଂସ୍କୃତିର ସମ୍ପର୍କ ଅନେକ ପୁରୁଣା। ପୁରୁଷୋତ୍ତମ କ୍ଷେତ୍ରରେ ପ୍ରାଚୀନ କାଳରୁ ମଠ ସଂସ୍କୃତିର ଉତ୍ପତ୍ତି ହୋଇଛି। ଓଡ଼ିଶାର ଧର୍ମ ଓ ସଂସ୍କୃତିର ଇତିହାସରେ ଏହି ମଠମାନଙ୍କର ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ। ସେଥିମଧ୍ୟରୁ ଶତାଧିକ ମଠ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ। ପୁରୀରେ ଥିବା ଅଧିକାଂଶ ମଠମାନଙ୍କରେ ଶ୍ରୀମନ୍ଦିରର ବିଭିନ୍ନ ପ୍ରକାର ସେବା ରହିଛି। ଶ୍ରୀକ୍ଷେତ୍ରରେ ଥିବା ଅନେକ ମଠ ମଧ୍ୟରୁ ଜଗନ୍ନାଥ ବଲ୍ଲଭ ମଠ ଅନ୍ୟତମ। ଏହି ମଠର ଐତିହ୍ୟ ମଧ୍ୟ ଭିନ୍ନ। ବୈଷ୍ଣବ ସାଧୁଙ୍କ ମତରେ ଶ୍ରୀ ବିଷ୍ଣୁ ସ୍ୱାମୀଙ୍କର ଏହା ଏକ ପୀଠ ଥିଲା। ବଲ୍ଲଭ ଅର୍ଥ ପ୍ରିୟ ଏବଂ ପୁରାଣ ବର୍ଣ୍ଣିତ ଅନୁସାରେ ମଠର ଗୃହ ସଂଲଗ୍ନରେ ଥିବା ବିରାଟ ବଗିଚା ଜଗନ୍ନାଥଙ୍କର ପ୍ରିୟ ହୋଇଥିବାରୁ ଏହାକୁ ଜଗନ୍ନାଥ ବଲ୍ଲଭ ନାମରେ ନାମିତ କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ସେହି ଉଦ୍ୟାନରେ ମଠ ସ୍ଥାପନା ହୋଇଥିଲା ଓ ତାହା ଜଗନ୍ନାଥ ବଲ୍ଲଭ ମଠ ନାମରେ ଖ୍ୟାତି ଅର୍ଜନ କରିଛି। ଏଠାରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଦାରୁ ବିଗ୍ରହ ପୂଜିତ ହେଉଥିଲା ବେଳେ କଳା ମୁଗୁନି ପଥରରେ ନିର୍ମିତ ଶ୍ରୀ ଗୋପାଳ, ବିଷ୍ଣୁ ଏବଂ କୃଷ୍ଣଙ୍କ ବିଗ୍ରହ ପୂଜିତ ହୋଇଥାନ୍ତି। ଏହା ସହିତ ଏକ ସ୍ୱତନ୍ତ୍ର କୋଠରୀରେ ଶ୍ରୀ ରାମାୟନନ୍ଦ ଓ ଶ୍ରୀ ଚୈତନ୍ୟଙ୍କର ପଥର ମୂର୍ତ୍ତି ମଧ୍ୟ ରହିଛି। ପୂର୍ବରୁ ପ୍ରତିଦିନ ଏହି ମଠରୁ ଶ୍ରୀଜୀଉମାନଙ୍କ ବଡ଼ ସିଂହାର ବେଶ ଲାଗି 3 ତୁଳସୀ ମାଳା ଓ 3 ଫୁଲମାଳା ଯାଉଥିଲା। ଜଗନ୍ନାଥଙ୍କ ଲାଗି 16 ହାତ, ବଳଭଦ୍ରଙ୍କ ଲାଗି 14 ହାତ ଓ ସୁଭଦ୍ରାଙ୍କ ଲାଗି 12 ହାତର ମାଳା ପଠାଯାଉଥିଲା। ପୁରୀ ହେଉଛି ପ୍ରାଚୀନ କାଳରୁ ସର୍ବଭାରତ ସ୍ତରରେ 4 ଧାମରୁ ଗୋଟିଏ ଧାମ, ସେଥିପାଇଁ ପୁରୀକୁ କୁହାଯାଏ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ରାଜଧାନୀ ଭାରତର। ପୁରୀରେ ପ୍ରଥମରୁ 752 ମଠ ଥିଲା, କିନ୍ତୁ ବର୍ତ୍ତମାନ 375 ମଠ ଏବଂ ଆଶ୍ରମ ମିଶି ସମୁଦାୟ 375 ଅଛି ପୁରୀରେ। ରାମାନୁଜାଚାର୍ଯ୍ୟ ମଧ୍ୟ ଏହି କ୍ଷେତ୍ରକୁ ଆସିଲେ ଏବଂ ତାଙ୍କ ମତବାଦ ପ୍ରଚାର କରିବା ପାଇଁ ଏହି କ୍ଷେତ୍ରକୁ ଆସି ସେ ଏଠାରେ ମଧ୍ୟ ରହିଗଲେ। ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱରେ ଥିବା ଉତ୍ତର ଦ୍ୱାର ସାମ୍ନାପଠ ମଠଟି ଉତ୍ତର ପାର୍ଶ୍ୱ ମଠ ନାମରେ ଖ୍ୟାତି ଅର୍ଜନ କରିଛି। ଏହି ମଠଟି ମଧ୍ୟ ଶ୍ରୀ ସମ୍ପ୍ରଦାୟ ଅନ୍ତର୍ଗତ। ମରହଟ୍ଟା ଛତ୍ରପତି ଶିବାଜୀଙ୍କର ସେନାପତି ବାବୁରାଓ ଏହି ମଠକୁ ଦାନ ଦେଇଥିଲେ। ମଠର ପ୍ରତିଷ୍ଠା ବଢ଼ିଯିବା ପରେ ମହନ୍ତମାନଙ୍କର ସାଧୁତା ଏବଂ ସିଦ୍ଧିରେ ଉଦ୍ବୃଦ୍ଧ ହୋଇ ଭାରତବର୍ଷର ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଏହି ମଠ ପ୍ରତି ଆକୃଷ୍ଟ ହୋଇଥିଲେ। ମଠ ଭିତରକୁ ଯିବା ପାଇଁ 2 ଦ୍ୱାର ରହିଛି। ମଠର ପଶ୍ଚିମ ଦିଗଟିରେ କିଛି ଛୋଟ ଛୋଟ ଘର ରହିଛି, ଯେଉଁଠାରେ କି ସାଧୁସନ୍ଥ ଓ ଅତିଥିମାନେ ବସବାସ କରୁଥିଲେ। ଅନ୍ୟପଟେ ମଠରେ ଗୋସେବା ମଧ୍ୟ କରାଯାଉଥିଲା। ବର୍ତ୍ତମାନ ଶ୍ରୀ ସମ୍ପ୍ରଦାୟର ଯେତେ ସବୁ ମଠ ଶ୍ରୀକ୍ଷେତ୍ରରେ ଅବସ୍ଥିତ ଅଛି, ତନ୍ମଧ୍ୟରୁ ଉତ୍ତର ପାର୍ଶ୍ୱ ମଠର ଶ୍ରୀମନ୍ଦିର ସହିତ ସମ୍ପର୍କ ଅନେକ ବେଶୀ, କାରଣ ଯେତିକି ସେବା ପୂଜା ରୀତିନୀତି ସହିତ ଏହି ମଠ ଏବେ ବି ସମ୍ପୃକ୍ତ ଅଛି, ତାହା ଅନ୍ୟ କେତେକ ମଠରେ ବନ୍ଦ ହୋଇଯାଇଛି। ରଥଯାତ୍ରା ସମୟରେ ଶ୍ରୀଜଗନ୍ନାଥ ରଥରେ ବସି ଗଲାବେଳେ ତାଙ୍କ ଉଦ୍ଦେଶ୍ୟରେ ଦୋଳବେଦି କୋଣ ଉପରେ ପନ୍ତିଭୋଗ ହୁଏ, ତାହା ଏହି ମଠ ପକ୍ଷରୁ ଅର୍ପଣ କରାଯାଏ। ବର୍ତ୍ତମାନ ମଧ୍ୟ ଦୈନିକ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅଖଣ୍ଡ ଦୀପ ପାଇଁ ଘିଅ ମଠ ତରଫରୁ ଯୋଗାଇ ଦିଆଯାଉଛି। ନବକଳେବର ସମୟରେ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ଦାରୁ ଉତ୍ତର ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଯାଇଥାଏ। ସେତିକି ବେଳେ ମଠ ପକ୍ଷରୁ ଦ୍ୱାର ମୁହଁରେ ପଣା ଭୋଗ କରାଯାଏ।
ଶ୍ରୀମନ୍ଦିର ସହିତ ମଠର ସମ୍ପର୍କ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିଛି। ସାଧୁ ସନ୍ନ୍ୟାସୀ ଋଷି ମୁନିମାନେ ଅବସ୍ଥାନ କରି ମହାପ୍ରଭୁଙ୍କ ଦର୍ଶନ କରି ମହାପ୍ରଭୁଙ୍କ ଉପାସନାକୁ ଗ୍ରହଣ କରି ତାଙ୍କ ଉପାସନା ସହିତ ଜଡ଼ିତ ହୋଇଯିବା ପରେ ଗଜପତି ମହାରାଜାମାନଙ୍କ ଠାରୁ ସ୍ଥାନ ନେଇ ସେମାନେ ଗୋଟିଏ ଗୋଟିଏ ମଠ ପ୍ରତିଷ୍ଠା କରିଛନ୍ତି ଏବଂ ପ୍ରତ୍ୟେକ ମଠର କିଛି ନା କିଛି ମହାପ୍ରଭୁ ବର୍ଷ ସାରା ମହାପ୍ରଭୁଙ୍କ ଉପାସନା ସହିତ ସମ୍ପୃକ୍ତି ରହିଅଛି। ଏ ଦୃଶ୍ୟ ହେଉଛି ପୁରୀ ମାର୍କେଣ୍ଡେଶ୍ୱର ସାହିରେ ଥିବା କଟକୀ ମଠର। ଶ୍ରୀ ସମ୍ପ୍ରଦାୟର ତେନ୍ କଲେଇ ପରମ୍ପରାର ଏହି ମଠକୁ ପ୍ରତିଷ୍ଠା କରିଥିଲେ ସନ୍ଥ ତୁଳସୀ ଦାସ। କଟକ ଜିଲ୍ଲାରେ ଥିବା ତୁଳସୀପୁର ମଠର ଏହା ଶାଖା ମଠ ହୋଇଥିବାରୁ ଏହି ମଠର ନାଁ କଟକୀ ମଠ ରଖାଯାଇଛି। ଏହି ମଠରେ ଥିବା ମନ୍ଦିର ଅନେକଙ୍କୁ ଆକୃଷ୍ଟ କରିଥାଏ, ବିଶେଷ କରି ମନ୍ଦିର ପରିସରରେ ଥିବା ଚତୁର୍ଦ୍ଧା ବିଗ୍ରହଙ୍କ ଦାରୁ ବିଗ୍ରହ, ଲକ୍ଷ୍ମୀ ନାରାୟଣ, ଶ୍ରୀରାମ, ଲକ୍ଷ୍ମଣ, ସୀତା ଓ ଶାଳଗ୍ରାମଙ୍କୁ ପୂଜା କରାଯାଇଥାଏ। ପୁରାତନ ସମୟରେ ବୈଦିକ ପାଠଶାଳାରେ ଅଧ୍ୟୟନ କରାଯାଉଥିବା ସଂସ୍କୃତ ପଣ୍ଡିତମାନେ ଏହା ପ୍ରକାଶ କରନ୍ତି। ମଠ ଏବଂ ମନ୍ଦିରର ଡିଫରେନ୍ସ ହେଉଛି ଏହା, ମନ୍ଦିରରେ କେବଳ ଦେବତା ପୂଜା ପାଆନ୍ତି, କିନ୍ତୁ ମଠରେ ନର ନାରାୟଣ ଦେହିଙ୍କର ପୂଜା ଅଛି। ଏଠି ନର ରୂପରେ ଗୁରୁଙ୍କର ପୂଜା, ଆଚାର୍ଯ୍ୟଙ୍କ ପୂଜା ଏବଂ ନାରାୟଣଙ୍କ ରୂପରେ ଭଗବାନଙ୍କର ମୂର୍ତ୍ତିର ପୂଜା, ଏବଂ ଏହି ଦୁଇ ପୂଜାକୁ ଆଧାର କରିକିରି ବହୁତ ବଡ଼ ପରମ୍ପରା ସୃଷ୍ଟି ହୋଇଛି। ଏବଂ ଭାରତରେ ଯେଉଁ ଯେତେ ବଡ଼ ସିଷ୍ଟମ୍ ତିଆରି ହୋଇଛି, ଫିଲୋସଫିର ସିଷ୍ଟମ୍ ତିଆରି ହୋଇଛି, ବିଭିନ୍ନ ଫିଲୋସଫିର ସିଷ୍ଟମ୍କୁ ନେଇ ବିଭିନ୍ନ ପ୍ରକାରର ମଠଗୁଡ଼ିକ ପ୍ରତିଷ୍ଠା ହୋଇଛି। ସେ ସମୟରେ ଆପଣ ସ୍କନ୍ଦ ପୁରାଣରେ ପଢ଼ିବେ, ଜାଣିବେ ଯେ ମାର୍କଣ୍ଡେୟ ଋଷି ପ୍ରଳୟ ହୋଇଯାଇଛି ଏବଂ ମାର୍କଣ୍ଡେୟ ଋଷି ଏଇଠି ଅଛନ୍ତି ଏବଂ କଳ୍ପବର୍ତ୍ତ ତଳେ ଯାଇକରି ଭଗବାନଙ୍କୁ ସେ ସ୍ମରଣ କରିଛନ୍ତି ଏବଂ ଭଗବାନ ତାଙ୍କୁ ନିଜ ଭିତରେ ଆପଣ ନେଇଛନ୍ତି। ତେଣୁ ମାର୍କଣ୍ଡେୟଙ୍କର ଯଦି ଆଶ୍ରମ ଏଠି ଥିଲା, ଏ ଆଶ୍ରମ ସଂସ୍କୃତିର ହିଁ ଡେଭଲପ୍ କରିକି ମଠ ସଂସ୍କୃତିରେ ପରିବର୍ତ୍ତିତ ହୋଇଛି। ସେତେବେଳେ ଜଗନ୍ନାଥଙ୍କ ମନ୍ଦିରର ପରିକଳ୍ପନା ବୋଧେ ନଥିଲା। ଚାରିଶହ ପଚାଶ ବର୍ଷ ପୁରାତନ ସାଧୁ ନେବଳ ଦାସଙ୍କ ସ୍ମୃତିରେ ପୁରୀ ଜିଲ୍ଲାର ଦୋଳମଣ୍ଡପ ସାହି କରତ ଗଳିରେ ନେବଳ ଦାସ ମଠ ସ୍ଥାପନା କରାଯାଇଥିଲା। ପୂର୍ବରୁ ଏହି ମଠରେ ମହନ୍ତ ଶ୍ରୀ ଯମୁନା ଦାସ ରହୁଥିଲା ବେଳେ ତାଙ୍କ ପରେ ଶ୍ରୀ ଭଗବତ ଦାସ, ଶ୍ରୀ ରାମରତ୍ନ ଦାସ ମହନ୍ତ ଥିଲେ। ଏବେ ଏହି ମଠରେ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ ମହନ୍ତ ଭାବେ ଅଛନ୍ତି। ସେହି ସମୟରେ ମଠରେ ଉନ୍ନତି ଲାଗି ଅନେକ କିଛି ପଦକ୍ଷେପ ନିଆଯାଇଥିଲା। ଏକ ବିରାଟ ମଠ ହୋଇଥିବାରୁ ମଧ୍ୟଭାଗରେ ଏକ ସୁନ୍ଦର ମନ୍ଦିର ବି ଅଛି। ମନ୍ଦିରରେ ପ୍ରତିଦିନ ଶ୍ରୀଜଗନ୍ନାଥ, 108 ଶାଳଗ୍ରାମ, ରାଧାକୃଷ୍ଣଙ୍କ ସହ ପତିତ ପାବନ ପୂଜିତ ହେଉଛନ୍ତି। ଏହି ମଠରେ ରାମାନନ୍ଦୀ ସମ୍ପ୍ରଦାୟର ସମସ୍ତ ଉତ୍ସବ ପାଳନ କରାଯାଇଥାଏ, ବିଶେଷ କରି ରାମନବମୀ ଉତ୍ସବ ଏଠାରେ ବେଶ ଧୁମଧାମରେ ପାଳିତ ହୋଇଥାଏ। କାର୍ତ୍ତିକ ମାସଯାକ ଶ୍ରୀମନ୍ଦିରରେ ମଠ ପକ୍ଷରୁ ଯେଉଁ ଭୋଗ ଲାଗି କରାଯାଇଥାଏ ତାକୁ ବାଳଭୋଗ କୁହାଯାଉଥିବା ବେଳେ ମଠ ପକ୍ଷରୁ ଏହାକୁ ଭିତରପନ୍ଥୀ କୁହାଯାଇଥାଏ। ପୂର୍ବରୁ ମଠ ପକ୍ଷରୁ ଶ୍ରୀଜୀଉମାନଙ୍କର ଚାମର ସେବା ଥିଲା, ଯାହା ଏବେ ବନ୍ଦ ରହିଛି। ମଠ ମନ୍ଦିର ଭିତରେ ସମ୍ପର୍କ ଏହା କହିବାକୁ ଚାହିଁବି ଯେ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ଏ ଜଗନ୍ନାଥଙ୍କ ପାଖରେ ସମସ୍ତେ ସମର୍ପିତ ହୋଇଛନ୍ତି ଏବଂ ସମସ୍ତେ ଏଇ ମନ୍ଦିରର ଚାରିପଟେ ମହାପ୍ରଭୁଙ୍କ ପାଖରେ ରହିଯାଇଛନ୍ତି। ମଠସ୍ତୁ ଛାତ୍ର ନିଳୟ, ମଠ ହେଉଛି ଗୋଟେ ମଣିଷ ତିଆରି କାରଖାନା। ସଂସ୍କାର କରିବା, ପିଲାଙ୍କୁ ତିଆରି କରିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମର ପ୍ରଚାର ପ୍ରସାର କରିବା ହେଉଛି ମଠର କାର୍ଯ୍ୟ। ସେତେବେଳେ ସାଧୁମାନଙ୍କର ଯେଉଁ ବ୍ୟକ୍ତିତ୍ୱ, ସାଧୁମାନଙ୍କର ଯେଉଁ ତପସ୍ୟା, ସାଧୁମାନଙ୍କର ଯେଉଁ ତପନିଷ୍ଠ, ସାଧୁମାନେ ଯେଉଁମାନେ ଯାହା ଚାହିଁଲେ ତାହା ହୋଇଯାଉଥିଲା, ତେଣୁ ଭକ୍ତମାନଙ୍କର ମନରଥ ପୂର୍ଣ୍ଣ କରି, ଭକ୍ତମାନଙ୍କର ମନବାସନାକୁ ପୂର୍ଣ୍ଣ କରି ଏମାନେ ବହୁ ସମ୍ପତ୍ତିର ଅଧିକାରୀ ହୋଇଥିଲେ ଏବଂ ସମସ୍ତ ସମ୍ପତ୍ତି ଜଗନ୍ନାଥଙ୍କୁ ଦାନ କରିଥିଲେ, ଦେଇଦେଇଥିଲେ। ଏବଂ ସେ କହିଥିଲା, ମହାରାଜ ଏ ସମ୍ପତ୍ତି ଆପଣଙ୍କୁ ଦେଲି, ଆପଣ ଜଗନ୍ନାଥଙ୍କୁ ଭୋଗ ଲଗେଇବେ ଏବଂ ସାଧୁସନ୍ଥମାନଙ୍କୁ, ବିଦ୍ୟାର୍ଥୀମାନଙ୍କୁ ଖାଇବାକୁ ଦେବେ।
ଶ୍ରୀକ୍ଷେତ୍ରରେ ଏହି ମଠ ସ୍ଥାପନର ଉଦ୍ଦେଶ୍ୟ ଥିଲା ହିନ୍ଦୁ ଧର୍ମ ତଥା ଜଗନ୍ନାଥ ଧର୍ମ ଓ ଦର୍ଶନର ପ୍ରଚାର ପ୍ରସାର କରିବା। ମଠଗୁଡ଼ିକର ସଂସ୍କାର କ୍ଷେତ୍ରରେ ପଦକ୍ଷେପ ନିଆଗଲେ ଶ୍ରୀମନ୍ଦିର ସହିତ ଧାର୍ମିକ ଅନୁଷ୍ଠାନଗୁଡ଼ିକର ସମ୍ପର୍କ ପୂର୍ବପରି ଅକ୍ଷୁଣ୍ଣ ରହିପାରିବ। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ YouTube ଚ୍ୟାନେଲ ଧରିତ୍ରୀ ଲାଇଫ।